পে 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 বাজে মহুরি ମାଙ୍କଡ଼ ନାଚଇ ବାଡ଼ିକୁ ଧରି ମାଙ୍କଡ଼ ନାଚଇ ବାଡ଼ିକୁ ଧରି ସିଂହ ନାଚି ସାଜେ ବଣର ରାଜା ସିଂହ ନାଚି ସାଜେ ବଣର ରାଜା ବିଲୁଆ ମନ୍ତିରି ନାଚେ କି ମଜା ବିଲୁଆ ମନ୍ଦିରି ନାଚେ କି ମଜା ମୁସିନାଣ୍ଡି ନାଚେ ରାଣୀ ବେଶରେ ଉସିରାଣୀ ନାଚେ ରାଣୀ ବେଶରେ ପେ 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 ମହୁରୀ ସୁରେ ପେ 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 ମହୁରୀ ସୁରେ ଝୁମ୍ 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 ତାଳ ପକାଇ ଝୁମ୍ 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 ତାଳ ପକାଏ ଭାଲୁ ନାଚ କରେ ବାଜା ବଜାଇ ଭାଲୁ ନାଚ ପରେ ବାଜା ବଜାଏ